ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଙ୍କାଜ୍ ୱାର୍ଲଡ଼ରେ। ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବିର ପକୋଡ଼ି। ତ ସେଥିପାଇଁ ମୁଁ କ'ଣ କରିଛି ନା, ଏଠି ଫୁଲକୋବିକୁ କାଟି ଦେଇଛି ଆଉ ତାକୁ ଟିକେ ହଳଦୀ ଆଉ ଗରମ ପାଣିରେ ପକାଇଛି, କାହିଁକି ଯଦି ପୋକ ଫୋକ ଥାଆନ୍ତି ବାହାରକୁ ବାହାରି ଯାଆନ୍ତି। ଏମିତି ଏଠି ଏନେ କୋବିରେ ପୋକ ନାହିଁ, ମୁଁ ଭଲସେ ଦେଖି କାଟିଛି ଫିର୍ ବି। ଆଉ ଏଠି ମୁଁ ନେଇଛି ବେସନ ଆଉ ଟିକେ ରସୁଣ ଆଉ ଲଙ୍କା। ଯଦି ଲଙ୍କା ଗୁଣ୍ଡ ଆପଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବେ, କିନ୍ତୁ ମୁଁ ରସୁଣ ସହିତ କଞ୍ଚା ଲଙ୍କାଟା ଛେଚିକି ପକାଇବି। ରସୁଣଟାକୁ ମୁଁ ଛେଚି ନେଇଛି, ଲଙ୍କାଟାକୁ ବି, ତାକୁ ଏଥିରେ ପକାଇବି। ଏବେ ପକାଇବି 1 ସ୍ପୁନ୍ ଲୁଣ। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା କୋବି କେତେ ନେଉଛନ୍ତି ତା ପାଇଁ ଡିପେଣ୍ଡ କରେ। ମୁଁ ଅଳ୍ପ କୋବି ନେଇଛି, ସେଥିପାଇଁ ବେସନ ବି ଅଳ୍ପ ନେଇଛି, ତ ସେଇ ହିସାବରେ 1 ସ୍ପୁନ୍ ଲୁଣ ହିଁ ପକାଉଛି। ଏବେ ଟିକେ ଟିକେ ପାଣି ଦେଇକି ବେସନଟାକୁ ମିଶାଇ ଦେବା। ବହୁତ ମୋଟା କି ବହୁତ ପତଳା କରିବାନି। ବ୍ୟାଟର୍ର ଥିକନେସ୍ଟା ଆପଣ ଜାଣିପାରୁଥିବେ, ମୁଁ ବହୁତ ପତଳା କରିନି କି ବହୁତ ବି ମୋଟା କରିନି, କାହିଁକି କୋବିଟା ୟା ଭିତରେ ବୁଡ଼େଇକି ପୁଣି ଛାଣିବାକୁ ପଡ଼ିବ। ବହୁତ ପତଳା ହେଇଗଲେ ସେ ଇଆଡ଼େ ସିଆଡ଼େ ହେଇକି ବୋହିଯିବ, ଭଲ ଲାଗିବନି। ମୁଁ କ'ଣ କରିଛି ନା, ଏବେ କଡ଼େଇରେ ତେଲଟା ଗରମ କରିବାକୁ ରଖିଦେଇଛି। ଆଉ ସବୁବେଳେ ଯେତେବେଳେ କିଛି ଛଣାଛଣି କରିବେ, ଟିକେ ଲୁଣ ପକାଇଦେବେ ଯେ ସେ ବହୁତ ସାରା ତେଲ ଟାଣିବନି। ଗୋଟେ ଗୋଟେ ଏମିତି କୋବିକି ନେବି, ଏଥିରେ ଡିପ୍ କରିବି ବୁଡ଼େଇକିନା, ଆଉ କଡ଼େଇରେ ଏମିତି ଛାଣିବାକୁ ରଖିଦେବି। ଆକ୍ଚୁଆଲି ମୁଁ ଫ୍ଲେମ୍ଟା ମିଡ଼ିୟମ୍ ରଖିଛି, କାହିଁକି ନା କୋବିଟା ଟିକେ ସିଝିବାକୁ ଟାଇମ୍ ଲାଗିବ ଭିତରୁ। ମୁଁ ଏଇଟାକୁ ତ କିଏ କିଏ କ'ଣ କରନ୍ତି କି କୋବିଟାକୁ ନା ଟିକେ ବଏଲ୍ କରିଦିଅନ୍ତି, ତାପରେ ଛାଣିଲେ ଆଉ ଯେଉଁ କଞ୍ଚା ଲାଗେନି। କିନ୍ତୁ ମୁଁ କୋବି କେବେ ବଏଲ୍ କରେନି, ମୋତେ ଭଲ ଲାଗେନି। ତ ମୁଁ କ'ଣ କରିବି କି ଏକୁ ଡାଇରେକ୍ଟ କାଟିକି ଏମିତି ବେସନରେ ଡିପ୍ କରିକି ଛାଣୁଛି, ଭଲ ବନିବ। କିନ୍ତୁ ଦେଖିବେ ଭଲସେ ସିଝି ବି ଯିବ, କିଛି ପ୍ରୋବ୍ଲେମ୍ ହେବନି। ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ତ ମୁଁ ତାକୁ ସବୁ ଓଲଟେଇ ଦେଲି ଟିକେ ଟିକେ, ତାକି ଆର ସାଇଡ଼୍ ବି ଟିକେ ଟିକେ ଭଲସେ ଫ୍ରାଏ ହେଇଯିବ। ଇଏ ଦେଖନ୍ତୁ, କୋବିଟା ପୁରା ବ୍ରାଉନ୍ ପଡ଼ି ପଡ଼ି ଆସିଲାଣି, ମାନେ କୋବିଟା ଛାଣି ହେଇଗଲାଣି। ଆଉ ଟିକେ ପରେ ମୁଁ ଏଟାକୁ କାଢ଼ିଦେବି। ଇଏ ଦେଖନ୍ତୁ, ମୋର ଗରମ ଗରମ ପକୁଡ଼ି ରେଡ଼ି ହେଇଯାଇଛି ଏବେ ଖାଇବା ପାଇଁ। ଆପଣ କହିବେ ମୋତେ କେମିତି ଲାଗିଲା। ଆଉ thank you.